ଆସନ୍ତୁ ଆଜି ଆଲୋଚନା କରିବା ତଳି ଘେରାରେ ଲାଗିଥିବା ରୋଗ ପୋକ ଏବଂ ମୁଖ୍ୟ ଜମି ପ୍ରସ୍ତୁତି ବିଷୟରେ। ତଳି ଘେରାରେ ଉକୁଣିଆ ପୋକର ପ୍ରାଦୁର୍ଭାବ ଦେଖାଗଲେ ଏକର ପ୍ରତି ଆଜାଡିରାକ୍ଟିନ 800 ମିଲିଲିଟର ନତୁବା ଲାମ୍ବ୍ରା ସାଇ ହାଲୋଥ୍ରିନ 5% ଇସି 100 ମିଲିଲିଟର 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଧାନ ତଳି ଘେରାରେ ଚାରା ପୋଡ଼ା ରୋଗ ଦେଖାଗଲେ 200 ଲିଟର ପାଣିରେ କାର୍ବେଣ୍ଡାଜିମ 400 ଗ୍ରାମ ନତୁବା ପ୍ରୋପିକୋନାଜୋଲ 200 ମିଲିଲିଟର ମିଶାଇ ସିଞ୍ଚନ କଲେ ସୁଫଳ ମିଳିଥାଏ। ଧାନ ପତ୍ରରେ 1-2 ମହିଷା ରୋଗ ଦାଗ ଦେଖାଗଲେ ଏକର ପ୍ରତି 80 ଗ୍ରାମ ଟେବୁକୋନାଜୋଲ 50% ସହିତ ଟ୍ରାଇଫ୍ଲୋ ଅକ୍ସିଷ୍ଟ୍ରୋବିନ 25% WG କିମ୍ବା 300 ମିଲିଲିଟର ଆଇସୋ ପ୍ରୋଥିଓଲେନ 40 ଇସୁକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆବଶ୍ୟକ ସ୍ଥଳେ ପାଣି ମଡ଼ାଇ ତଳି ଘେରାରେ ବତର ବଜାୟ ରଖନ୍ତୁ। ତଳି ଉପାଡ଼ିବାର 2-3 ଦିନ ପୂର୍ବରୁ ତଳି ଘେରାରେ 2-3 ସେଣ୍ଟିମିଟର ଠିଆ ପାଣି ରଖିଲେ ଚାରା ଉପାଡ଼ିବାକୁ ସହଜ ହୋଇଥାଏ। 2-3 ଓଡ଼ ଚାଷ କରି ମଇ ଦେଇ ମାଟି ଗୁଣ୍ଡ କରି ଜମିକୁ ସମତୁଲ କରନ୍ତୁ। ଜମିରେ 4-10 ସେଣ୍ଟିମିଟର ପାଣି ଠିଆ କରି ଟ୍ରାକ୍ଟର ବା ପାୱାର ଟିଲର ସାହାଯ୍ୟରେ ଭଲ ଭାବେ କାଦୁଅ କରି ଜମି ସମତୁଲ କରନ୍ତୁ। ମାଟିର ଉର୍ବରତା ବଜାୟ ରଖିବା ପାଇଁ ଏକର ପ୍ରତି 2 ଟନ ସଢା ଗୋବର ଖତ ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରନ୍ତୁ। ରୁଆ ଧାନ ପାଇଁ ଏକର ପିଛା 40 କେଜି ଯବକ୍ଷାରଜାନ 20 କେଜି ଲେଖାଏଁ ଫସ୍ଫରସ ଏବଂ ପଟାସ ଶେଷ ଥର କାଦୁଅ କରିବା ସମୟରେ ମୂଳ ସାର ଭାବେ ପ୍ରୟୋଗ କରିବା ଉଚିତ। ଧାନ ରୋଇବା ବେଳେ ବୁଦା ପ୍ରତି 2-3 କବି ଚାରା ଅଳ୍ପ ଗଭୀର ଭାବେ ସିଧା ଭାବେ ଧାଡ଼ି କବି ପୋତନ୍ତୁ। ଶଙ୍କର ଜାତୀୟ ଧାନ ବୁଦା ପ୍ରତି 1-2 ତଳି ରୋପଣ କରନ୍ତୁ ଏବଂ ରୋପଣ ସମୟରେ ଧାନ ବିଲରେ ଜୁକୁଜୁକିଆ ପାଣି ରଖନ୍ତୁ। ମାଟିଆ ଗୁଣ୍ଡି ପୋକର ପ୍ରାଦୁର୍ଭାବ ଥିବା ଅଞ୍ଚଳରେ ଧାନ ବୁଦା ପ୍ରତି ମାତ୍ର 1-2 ଚାରା ଧାଡ଼ିରେ ରୋପଣ କରନ୍ତୁ। ପ୍ରତି 10 ଧାଡ଼ି ପରେ 1 ଧାଡ଼ି ଖାଲି ଛାଡ଼ନ୍ତୁ। ଖର୍ଚ୍ଚ କମାଇବା ସହିତ ଠିକ୍ ସମୟରେ ଧାଡ଼ିରେ ଧାନ ରୋଇବା ଶେଷ କରିବା ପାଇଁ ଧାନ ରୋପଣ ଯନ୍ତ୍ର ବ୍ୟବହାର କରନ୍ତୁ। ଧାନ ରୋପଣ ଯନ୍ତ୍ରରେ ଧାନ ରୋଇବା ପାଇଁ ମେଟ୍ ବା ଗାଲିଚା ଜାତୀୟ ତଳି ଘେରା ପ୍ରସ୍ତୁତ କରନ୍ତୁ। ଧାନ ରୋପଣର 7-10 ଦିନ ପରେ ମରିଯାଇଥିବା ବୁଦା ଗୁଡ଼ିକରେ ପୁରୁଣା ତଳି ପୁନଃରୋପଣ କରନ୍ତୁ।